ଥାର୍ଡ଼ ସେମିଷ୍ଟାର କିଛି ଗୁଡ଼ିଏ ଇକୋନୋମିକ୍ର ସର୍ଟ କୋଶ୍ଚେନ୍ ଅଛି। ଆସନ୍ତୁ ପଢ଼ିବା। ୟୁନିଟ୍ 1ର କିଛି ଗୁଡ଼ିଏ ସର୍ଟ କୋଶ୍ଚେନ୍ ରହିଅଛି, ତ ଆସନ୍ତୁ ଦେଖିବା। ଭାରତୀୟ ଅର୍ଥନୀତିକ ପରିଚୟ ଓ ସାମ୍ପ୍ରତିକ ମୌଳିକ ସମସ୍ୟାବଳୀ। ଗ୍ରୁପ ଏ, ଭାରତ ଏକ ଡ୍ୟାଶ ରାଷ୍ଟ୍ର। ଭାରତ ଏକ ବିକାଶଶୀଳ ରାଷ୍ଟ୍ର। 2 ନମ୍ବର, ଭାରତର ଜାତୀୟ ଆୟ ଆକଳନରେ କୃଷିର ଅବଦାନ ଡ୍ୟାଶ ସର୍ବନିମ୍ନ। ଡ୍ୟାଶ କ୍ଷେତ୍ରରେ ଜାତୀୟ ଆୟକୁ ଅବଦାନ ସର୍ବାଧିକ। ସେବା କ୍ଷେତ୍ର, ଭାରତରେ ଜାତୀୟ ଆୟକୁ କୃଷି ଅବଦାନ ଡ୍ୟାଶ ପାଉଛି, ହ୍ରାସ ପାଉଛି। ଭାରତୀୟ ଅର୍ଥନୀତି ଏକ ଡ୍ୟାଶ ଭିତ୍ତିକ ଅର୍ଥ ବ୍ୟବସ୍ଥା, କୃଷି ଭିତ୍ତିକ। ଅନୁନ୍ନତ ଅର୍ଥ ବ୍ୟବସ୍ଥାରେ ଡ୍ୟାଶ କ୍ଷେତ୍ରର ପ୍ରାଧାନ୍ୟ ପରିଲକ୍ଷିତ ହୁଏ। କୃଷି କ୍ଷେତ୍ର, ଭାରତୀୟ ଅର୍ଥନୀତିରେ ଡ୍ୟାଶ କ୍ଷେତ୍ରରେ ବିଶେଷ ଅଭିବୃଦ୍ଧି କ୍ରମଶଃ ପରିଲକ୍ଷିତ ହେଉଛି। ସେବା କ୍ଷେତ୍ର, ଡ୍ୟାଶ କ୍ଷେତ୍ରରେ ଅବଦାନ ଜାତୀୟ ଆୟରେ ସର୍ବନିମ୍ନ। କୃଷି କ୍ଷେତ୍ର, ଡ୍ୟାଶ କ୍ଷେତ୍ରରେ ସର୍ବାଧିକ ଶ୍ରମିକ ନିୟୋଜିତ ହୋଇଛନ୍ତି। କୃଷି କ୍ଷେତ୍ର, ଅର୍ଥ ବ୍ୟବସ୍ଥାକୁ ଡ୍ୟାଶଟି କ୍ଷେତ୍ରରେ ବିଭକ୍ତ କରାଯାଇଛି, 3ଟି। ମତ୍ସ୍ୟ ଚାଷ ଡ୍ୟାଶ କ୍ଷେତ୍ରରେ ଅନ୍ତର୍ଭୁକ୍ତ, ପ୍ରାଥମିକ। ଜଳ ଯୋଗାଣ ଡ୍ୟାଶ କ୍ଷେତ୍ରରେ ଅନ୍ତର୍ଭୁକ୍ତ, ମଧ୍ୟମିକ କ୍ଷେତ୍ର। ବାଣିଜ୍ୟ ଓ ପରିବହନ ଡ୍ୟାଶ କ୍ଷେତ୍ରରେ ଅଂଶବିଶେଷ, ତୃତୀୟ କ୍ଷେତ୍ର। ବିଦ୍ୟୁତ୍ ଶକ୍ତି ବା ଗ୍ୟାସ୍ ଡ୍ୟାଶ କ୍ଷେତ୍ରରେ ଅନ୍ତର୍ଭୁକ୍ତ, ମାଧ୍ୟମିକ କ୍ଷେତ୍ର। ଡ୍ୟାଶ କ୍ଷେତ୍ରର ଅବଦାନ ଜାତୀୟ ଆୟକୁ ସର୍ବନିମ୍ନ, ପ୍ରାଥମିକ କ୍ଷେତ୍ର। ଡ୍ୟାଶ କ୍ଷେତ୍ରର ଅବଦାନ ଜାତୀୟ ଆୟକୁ ସର୍ବାଧିକ, ତୃତୀୟ କ୍ଷେତ୍ର, ସେବା କ୍ଷେତ୍ର। ଡ୍ୟାଶ କ୍ଷେତ୍ରରେ ସର୍ବାଧିକ ଲୋକ ନିୟୋଜିତ, କୃଷି କ୍ଷେତ୍ରରେ। ବୃତ୍ତି ଅନୁସାରେ ଶ୍ରମ ଶକ୍ତିର ବଣ୍ଟନକୁ ଡ୍ୟାଶ କୁହାଯାଏ, ବୃତ୍ତିଗତ ବଣ୍ଟନ। ଟ୍ୟାରିଏସମ୍ ଡ୍ୟାଶ ମସିହାରେ କାର୍ଯ୍ୟକାରୀ ହୋଇଥିଲା, 1979 ଅଗଷ୍ଟ 15 ତାରିଖରେ। ମାନବିକ ବ୍ୟକ୍ତିତ୍ୱର ବିକାଶ ପାଇଁ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାରେ ଅସମର୍ଥତାକୁ ଡ୍ୟାଶ ଦାରିଦ୍ର୍ୟ କୁହାଯାଏ, ଚରମ। ବିକଶିତ ରାଷ୍ଟ୍ରମାନଙ୍କରେ ଡ୍ୟାଶ ଦାରିଦ୍ର୍ୟ ଦେଖାଦିଏ, ଆପେକ୍ଷିକ। ଜବାହରଲାଲ ରୋଜଗାର ଯୋଜନା ଡ୍ୟାଶ ମସିହାରେ କାର୍ଯ୍ୟକାରୀ ହୋଇଥିଲା, 1989 ଏପ୍ରିଲ 28। ଛଦ୍ମବେଶୀ ବେକାରୀ ଡ୍ୟାଶ କ୍ଷେତ୍ରରେ ଅଧିକ ଦେଖାଯାଆନ୍ତି, କୃଷି କ୍ଷେତ୍ରରେ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଭାରତୀୟ ଅର୍ଥବ୍ୟବସ୍ଥାରେ କେଉଁ କ୍ଷେତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଛି? କୃଷି କ୍ଷେତ୍ର, 52%। 2011 ମସିହା ପରିସଂଖ୍ୟାନ ଅନୁସାରେ ଭାରତର ଜାତୀୟ ଆୟକୁ କେଉଁ କ୍ଷେତ୍ରରେ ଅବଦାନ ସର୍ବାଧିକ? ସେବା କ୍ଷେତ୍ର, 59%। 2010-11 ପରିସଂଖ୍ୟାନ ତଥ୍ୟ ଭିତ୍ତିରେ ଭାରତୀୟ ଅର୍ଥନୀତିରେ କେଉଁ କ୍ଷେତ୍ର ଅବଦାନ ସର୍ବନିମ୍ନ? କୃଷି କ୍ଷେତ୍ର, 13.9%। ସାମ୍ପ୍ରତିକ ଅର୍ଥବ୍ୟବସ୍ଥାରେ କେଉଁ କ୍ଷେତ୍ରରେ ଅବଦାନ କ୍ରମାଗତ ଭାବେ ବୃଦ୍ଧି ପାଉଛି? ସେବା କ୍ଷେତ୍ର, 9.4%। ବିକଶିତ ରାଷ୍ଟ୍ରମାନଙ୍କ କ୍ଷେତ୍ରରେ କେଉଁ କ୍ଷେତ୍ର ବିଶେଷ ଅଭିବୃଦ୍ଧି ପରିଲକ୍ଷିତ ହୁଏ? ସେବା କ୍ଷେତ୍ରର। ଅନୁନ୍ନତ ବା ବିକାଶଶୀଳ ରାଷ୍ଟ୍ରମାନଙ୍କ କ୍ଷେତ୍ରରେ କେଉଁ କ୍ଷେତ୍ରର ପ୍ରାଧାନ୍ୟ ରହିଛି? କୃଷି କ୍ଷେତ୍ର। 2011 ପରିସଂଖ୍ୟାନ ତଥ୍ୟ ଅନୁସାରେ ଭାରତରେ ଅର୍ଥନୀତିକୁ କୃତିରେ ଅବଦାନ କେତେ? 13.9%। ବୃତ୍ତିଗତ ବଣ୍ଟନ କ'ଣ? ଦେଶର ଶ୍ରମ ଶକ୍ତିକୁ ପ୍ରାଥମିକ, ମାଧ୍ୟମିକ ଓ ସେବା କ୍ଷେତ୍ରର ବିଭିନ୍ନ ବୃତ୍ତି ମଧ୍ୟରେ ବଣ୍ଟନ କରିବା ପ୍ରକ୍ରିୟାକୁ ବୃତ୍ତିଗତ ବଣ୍ଟନ କୁହାଯାଏ। ବୃତ୍ତିଗତ ଢାଞ୍ଚାକୁ କେତେକ ଭାଗରେ ବିଭକ୍ତ କରାଯାଇଛି? ବୃତ୍ତିଗତ ଢାଞ୍ଚାକୁ 3 ଭାଗରେ ବିଭକ୍ତ କରାଯାଇଛି। ପ୍ରାଥମିକ କ୍ଷେତ୍ରରେ କେଉଁ କ୍ଷେତ୍ରଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଛି? ପ୍ରାଥମିକ କ୍ଷେତ୍ରରେ କୃଷି, ପଶୁପାଳନ, ମତ୍ସ୍ୟଚାଷ ଆଦି ପ୍ରାଥମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ। ମାଧ୍ୟମିକ କ୍ଷେତ୍ରରେ ଥିବା ଗୋଟିଏ ବୃତ୍ତିର ନାମ? ନିର୍ମାଣ, ବିଦ୍ୟୁତ୍ ଶକ୍ତି ଆଦି ବୃତ୍ତି ମାଧ୍ୟମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ। ତୃତୀୟ କ୍ଷେତ୍ରର ଅନ୍ୟ ନାମ କ'ଣ? ତୃତୀୟ କ୍ଷେତ୍ରର ଅନ୍ୟ ନାମ ସେବା କ୍ଷେତ୍ର। ଶିକ୍ଷା କେଉଁ କ୍ଷେତ୍ରରେ ଅନ୍ତର୍ଭୁକ୍ତ? ତୃତୀୟ କ୍ଷେତ୍ର। ପରିବହନ ଓ ଯୋଗାଯୋଗ କେଉଁ କ୍ଷେତ୍ରରେ ଅନ୍ତର୍ଭୁକ୍ତ? ସେବା କ୍ଷେତ୍ର। ଭାରତରେ କେଉଁ କ୍ଷେତ୍ରରେ ସର୍ବାଧିକ ଲୋକ କାର୍ଯ୍ୟ କରନ୍ତି? ପ୍ରାଥମିକ କ୍ଷେତ୍ର। ଭାରତରେ କେଉଁ କ୍ଷେତ୍ରରେ ଅବଦାନ ଜାତୀୟ ଆୟକୁ ସର୍ବାଧିକ? ସେବା କ୍ଷେତ୍ର, 59%। 2011 ଆଉ 12 ଥିଲା। ଭାରତରେ କେଉଁ କ୍ଷେତ୍ରରେ ସର୍ବନିମ୍ନ ଲୋକ କାର୍ଯ୍ୟ କରନ୍ତି? ଶିଳ୍ପ କ୍ଷେତ୍ର। ଭାରତରେ କୃଷି କ୍ଷେତ୍ରର ଅବଦାନ ଜାତୀୟ ଆୟକୁ କେତେ ଶତାବ୍ଦ?
13.9%। ଭାରତରେ କେଉଁ କ୍ଷେତ୍ରରେ ଅବଦାନ ଜାତୀୟ ଆୟକୁ ସର୍ବନିମ୍ନ? କୃଷି କ୍ଷେତ୍ର। ସମ୍ବାଦ ସରାବରାହ ସଂସ୍ଥା କେଉଁ କ୍ଷେତ୍ରରେ ଅନ୍ତର୍ଭୁକ୍ତ? ତୃତୀୟ କ୍ଷେତ୍ର। ଜନବିସ୍ଫୋରଣ କହିଲେ କ'ଣ ବୁଝ? ଜନସଂଖ୍ୟାର କ୍ରମାଗତ ଦ୍ରୁତ ବୃଦ୍ଧିକୁ ଜନବିସ୍ଫୋରଣ କୁହାଯାଏ। ଭାରତରେ ଜନଗଣନା କେତେ ବର୍ଷରେ ଥରେ କରାଯାଏ? ଭାରତରେ ଜନଗଣନା ପ୍ରତି 10 ବର୍ଷରେ ଥରେ କରାଯାଏ। ନିକଟରେ କେଉଁ ମସିହାରେ ଭାରତର ସର୍ବଶେଷ ଜନଗଣନା କରାଯାଇଥିଲା? 2011 ମସିହା। କେଉଁ ବର୍ଷକୁ ବୃହତ୍ ବିଭାଜନର ବର୍ଷ କୁହାଯାଏ? 1921 ମସିହା। ଭାରତରେ ଜନଗଣନା ଇତିହାସରେ କେଉଁ ବର୍ଷ ଜନସଂଖ୍ୟା ବୃଦ୍ଧିର ହାର ଋଣାତ୍ମକ ହୋଇଥିଲା ଅଥବା ଜନସଂଖ୍ୟାର ହ୍ରାସ ପାଇଥିଲା? 1921 ମସିହାରେ। ଜନସଂଖ୍ୟା ବୃଦ୍ଧିର କାରଣ କ'ଣ? ଉଚ୍ଚ ଜନ୍ମହାର, ସ୍ୱଳ୍ପ ମୃତ୍ୟୁହାର ଓ ଦେଶାନ୍ତର ଜନସଂଖ୍ୟାର ବୃଦ୍ଧିର କାରଣ। ପ୍ରତି 1,000 ଜନସଂଖ୍ୟାର ଜନ୍ମଲାଭ କରୁଥିବା ଶିଶୁ ସଂଖ୍ୟାକୁ କ'ଣ କୁହାଯାଏ? ଜନ୍ମହାର। ପ୍ରତି 1,000 ଜନସଂଖ୍ୟାରେ ମୃତ୍ୟୁଲାଭ କରୁଥିବା ଲୋକ ସଂଖ୍ୟାକୁ କ'ଣ କୁହାଯାଏ? ମୃତ୍ୟୁହାର। ପ୍ରତି 1,000 ପୁରୁଷମାନଙ୍କ ମଧ୍ୟରେ ଥିବା ମହିଳାଙ୍କ ସଂଖ୍ୟାକୁ କ'ଣ କୁହାଯାଏ? ଲିଙ୍ଗାନୁପାତ, ସେକ୍ସ ରେଟିଓ। ଭାରତରେ ପ୍ରତି 1,000 ପୁରୁଷମାନଙ୍କ ମଧ୍ୟରେ ମହିଳା ସଂଖ୍ୟା କେତେ? 940। ଭାରତ ଅଧିବାସୀମାନଙ୍କର ହାରାହାରି ପରାମାୟ କେତେ ବର୍ଷ? 65.4 ବର୍ଷ। ପ୍ରତି 1,000 ଶିଶୁ ମଧ୍ୟରୁ 1 ବର୍ଷ ବୟସ ଅତିକ୍ରାନ୍ତ ହେବା ପୂର୍ବରୁ ମୃତ୍ୟୁବରଣ କରୁଥିବା ଶିଶୁ ସଂଖ୍ୟାକୁ ଶିଶୁ ମୃତ୍ୟୁହାରକୁ କ'ଣ କୁହାଯାଏ? ଶିଶୁ ମୃତ୍ୟୁହାର। ଆପେକ୍ଷିକ ଦାରିଦ୍ର୍ୟର ଏକ ଆଧାର କ'ଣ? ଅର୍ଥନୈତିକ ବୈଷମ୍ୟ। ଅନୁନ୍ନତ ଦେଶମାନଙ୍କରେ କି ପ୍ରକାର ଦାରିଦ୍ର୍ୟ ଦେଖାଯାଏ? ସ୍ୱଳ୍ପ ଓ ବା ଚରମ ଦାରିଦ୍ର୍ୟ। ଭଦ୍ରତଶୀଳ ଦମାଳଙ୍କରେ କି ପ୍ରକାର ଦାରିଦ୍ର୍ୟ ଦେଖାଯାଏ? ଆପେକ୍ଷିକ ଦାରିଦ୍ର୍ୟ। ଦାରିଦ୍ର୍ୟର ସୀମାରେଖା କ'ଣ? ଦାରିଦ୍ର୍ୟ ମାତ୍ରା ନିର୍ଦ୍ଧାରଣ ନିମନ୍ତେ ଦାରିଦ୍ର୍ୟ ସୀମାରେଖା ଏକ ପରିମାପକ ଯାହାଦ୍ୱାରା ବ୍ୟକ୍ତି ଉପଭୋଗର ନିମ୍ନତମ ସ୍ତର ଓ ଏଥିନିମନ୍ତେ ନିମ୍ନତମ ଆୟସ୍ତର ଦର୍ଶାଯାଇଥାଏ। ଭାରତରେ ଦାରିଦ୍ର୍ୟ ସୀମାରେଖା କିପରି ନିର୍ଦ୍ଧାରିତ ହୋଇଥାଏ? ଯଦି ଗ୍ରାମାଞ୍ଚଳରେ କୌଣସି ବ୍ୟକ୍ତି 2,400 କ୍ୟାଲୋରିରୁ ଓ ସହରାଞ୍ଚଳରେ 2,100 କ୍ୟାଲୋରିରୁ କମ୍ ଖାଦ୍ୟ ଆହରଣ କରିଥାନ୍ତି ତେବେ ସେମାନେ ଦାରିଦ୍ର୍ୟ ସୀମାରେଖାଭୁକ୍ତ ହୋଇଥାନ୍ତି। କି ପ୍ରକାର ଦାରିଦ୍ର୍ୟ ନିରାକରଣ ଅସମ୍ଭବ? ଆପେକ୍ଷିକ ଦାରିଦ୍ର୍ୟ। ଦାରିଦ୍ର୍ୟ ସୀମାରେଖା କେଉଁ ପ୍ରକାର ଦାରିଦ୍ର୍ୟ ପରିମାପ କରିଥାଏ? ସ୍ଥୂଳ ବା ଚରମ ଦାରିଦ୍ର୍ୟ। ଦାରିଦ୍ର୍ୟର ସୀମାରେଖା ଏକ ଆଧାର କ'ଣ? ଖାଦ୍ୟ ପାଇଁ ମୁଣ୍ଡପିଛା ବ୍ୟୟ। ଭାରତରେ ଦାରିଦ୍ର୍ୟର 2ଟି ମୁଖ୍ୟ କାରଣ ଲେଖ। ଶିଳ୍ପ ଅନଗ୍ରସରଣ ଓ ଜନସଂଖ୍ୟା ବୃଦ୍ଧି। ଦାରିଦ୍ର୍ୟ ନିରାକରଣ 2ଟି ଉପାୟ କ'ଣ? ଜନସଂଖ୍ୟା ନିୟନ୍ତ୍ରଣ, ନିଯୁକ୍ତି ବୃଦ୍ଧି। ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା କେବେ ପ୍ରଣୟନ କରାଯାଇଥିଲା? 1993। କେଉଁ ଯୋଜନାରେ ଗରିବୀ ହଟାଓ ସ୍ଲୋଗାନ ଆତ୍ମପ୍ରକାଶ କରିଥିଲା? ପଞ୍ଚମ ପଞ୍ଚବାର୍ଷିକ ଯୋଜନା। ଜୱାହର ରୋଜଗାର ଯୋଜନା କେବେ ପ୍ରଣୟନ ହୋଇଥିଲା? 1989। ବେକାରୀ କାହାକୁ କୁହାଯାଏ? କୌଣସି ବ୍ୟକ୍ତି କାର୍ଯ୍ୟ କରିବାର ଯୋଗ୍ୟତା, ସାମର୍ଥ୍ୟ ଓ ଆଗ୍ରହ ଥାଇ ସୁଦ୍ଧା କୌଣସି ଅର୍ଥ ଉପାର୍ଜନକାରୀ ଲିପ୍ତ ନ ରହିଲେ ତାହାକୁ ବେକାରୀ କୁହାଯାଏ। କେଉଁ ରାଜ୍ୟରେ ବେକାରଙ୍କ ସଂଖ୍ୟା ସର୍ବାଧିକ? କେରଳ। ଅର୍ଦ୍ଧବେକାରୀ କାହାକୁ କୁହାଯାଏ? କୌଣସି ବ୍ୟକ୍ତି ଦୈନିକ 8 ଘଣ୍ଟାରୁ କମ୍ ବା ବାର୍ଷିକ 273 ଦିନରୁ କମ୍ କାମ କରିବାର ସୁଯୋଗ ପାଏ ତାହାକୁ ଅର୍ଦ୍ଧବେକାରୀ କୁହାଯାଏ। ଋତୁଭିତ୍ତିକ ବେକାରୀର ଅର୍ଥ କ'ଣ? ବର୍ଷକ ଏକ ନିର୍ଦ୍ଦିଷ୍ଟ ଋତୁରେ କାର୍ଯ୍ୟ କରିବାର ସୁଯୋଗ ପାଇ ଅନ୍ୟ ଋତୁଗୁଡ଼ିକରେ ବସି ରହିବା ବ୍ୟକ୍ତିବିଶେଷଙ୍କୁ ଋତୁଭିତ୍ତିକ ବେକାରୀ କୁହାଯାଏ। ଗ୍ରୁପ ବି। ଅତି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 2ଟି କିମ୍ବା 3ଟି ବାକ୍ୟ ମଧ୍ୟରେ ଭାରତରୁ ବିକାଶଶୀଳ ରାଷ୍ଟ୍ରର ମାନ୍ୟତା କାହିଁକି ଦିଆଯାଇଛି? ଭାରତରେ ମୁଣ୍ଡପିଛା ଆୟ କ୍ରମଶଃ ବୃଦ୍ଧି ଓ ଜାତୀୟ ଆୟର କ୍ରମାଗତ ବୃଦ୍ଧି ଭଳି ଉନ୍ନତ ସୂଚନା ପରିଲକ୍ଷିତ ହୋଇଅଛି। ଏଥିସହିତ ଜନସଂଖ୍ୟା ବୃଦ୍ଧି ହାର କ୍ରମାଗତ ହ୍ରାସ ଜନସଂଖ୍ୟା ଚାପକୁ କେତେକାଂଶରେ ପ୍ରଶମିତ କରିବା ସହ ପୁଞ୍ଜି ସଞ୍ଚଳନରେ ସାମାନ୍ୟ ସଫଳତା ଲାଭ କରିଛି। ଏତଦବ୍ୟତୀତ ନିୟୋଜନ ଓ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଭାରତ ସଫଳତା ଆଡ଼କୁ ଅଗ୍ରସର ହେଉଥିବାରୁ ଏହାକୁ ବିକାଶଶୀଳ ରାଷ୍ଟ୍ରର ମାନ୍ୟତା ଦିଆଯାଉଛି। ସ୍ୱଳ୍ପ ମୁଣ୍ଡ ପିଛା
ପିଛା ଆୟ କ'ଣ? କୌଣସି ରାଷ୍ଟ୍ରର ମୋଟ ଜାତୀୟ ଆୟକୁ ସେହି ରାଷ୍ଟ୍ରର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରି ମୁଣ୍ଡ ପିଛା ଆୟ କରାଯାଏ। ଏହି ଦୁଇଟି ଉପାଦାନ ମଧ୍ୟରୁ ଜାତୀୟ ଆୟ ପରିମାଣ ସ୍ୱଳ୍ପ ବା ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ଘଟିଲେ ସ୍ୱଳ୍ପ ଆୟ ଘଟିଥାଏ। ତାହାକୁ ସ୍ୱଳ୍ପ ମୁଣ୍ଡ ପିଛା ଆୟ ବୋଲି କୁହାଯାଇଥାଏ।